सांग मैंने पूजा चलती टुना पूजा करुच्ची तितली भी आस पूजा कर भाई भौणी मिसिक पूजा कर मामा करे ए पिलान कर रेगुलार बर्तमान देखो सांग मैंने संध्या है केतटा बजला 6टा 6:20 समय 6:20 बाहर देख नजारा केमती है पूरा सूर्य अस्त हो आसिले सूर्य देखा जाऊना देव पूरा अस्त हो जय जगन्नाथ स्वामी अनुभूत गामी भवत में जय बजरंगबली स्वामी ओम साईनाथ है नमः सांग मुझे हनुमान चालीसा करी बर्तमान रामदूत अतुल धाम आंजनी पुत्र पवन नाम महाप्रभु विक्रम बजरंग कुमुद निवार संधि संगी कंचन वरण विराज विशाखा कुंडल कुंतकेशा हाथ वज्रध्वजा विराजो कान मुंजन साधु शंकर स्मरण केश नंदन तेज प्रताप महाजगवंदन विद्वान चतुर राम काज करे कातर प्रभु चतुर्थ सिया राम लखन सीता अनुशिया सुकुमार रुद्र सिंह दिखा विकट लंक दरा हनुमान चालीसा सरला मु हनुमान चालीसा कर सारी सुनादार पूजा कर जय जगन्नाथ बाहर दे दे बाहर दीप दे दिल पाँच दौड़ी दिल तो हाँ आठ तेज तेज दौड़ हाँ जाओ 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 ଠାକୁର ପୂଜା ପୂଜି ହେଲା ଆଉ ଚଉରା ଦୀପ ଦେବୁ ନା ସାଙ୍ଗମାନେ ଆମର ସନ୍ଧ୍ୟା ପୂଜା ସରି ଆସୁଛି ହନୁମାନ ଚାଳିଶା କଲାଣି ଟୁନା ତାର ହନୁମାନ ଚାଳିଶା କରିବ ଗୀତା ପଢ଼ିବ ବ୍ରାହ୍ମଣ ଲୋକଟେ ଗୀତା ପଢ଼ିବା କଥା ମୁଁ ଆଗରୁ ପଢ଼େ ଟୁନା ପୁଅ ପଢ଼ୁଛି ଆଉ ସାଙ୍ଗମାନେ ପୂଜା ପୂଜି ସବୁ ସରିଲା ଏବେ ଖାଲି ପୂଜା ସରିଲା କ'ଣ ଝୁଣା ଦିଆହେବ ନା ଶଙ୍ଖ ମୁଁ ବଜେଇ ଦେଉଛି ଖାଲି ରଖୁଛୁ जय कंदरे पकई सारे गामछा तो गामछा कहीं कर सामने संध्या दिया ए सरला
ଯିବା ସେ ଝୁଣା ଦେବ ବା ଟୁନା ଝୁଣା ଦେବ ପୁଣି ଟୁନା ଦୁଇଟା ଝୁଣା ଅଲଗା କରିଥିଲ ଏ ଝୁଣା ଆଜି ମୁଁ ଛାଡ଼ିଦେଲି ସବୁ ସେଇଥିରେ ପୁରେଇ ଦେଲି ସବୁ ସେ ଅଲଗା ଅଲଗା ହେଇଥିଲା ଏଇଟା ବୋଧେ ସବୁ ଝୁଣାର ହଁ ୟାର ଆଉ ଦୁଇଟା ବାକି ୟାର ସବୁ କାଳିଆ ଗଡ଼ିଆ ଯା ଆଣିବ ସାଇକେଲ ଆଣିବ ଭଲ ରହୁଛି ହେଇଗଲା ଇଏ ଦେଇଥିଲା ସେ ନା କ'ଣ ମାୟା ଅଗ୍ନି ଦିଥର ଆଣିଲେ ପ୍ରବଳ ଧୂଆଁ ଆଉ ସେ ଝୁଣା ଧୂପ କାଟି ଦେଇଛି ପୁଣି ଆକୁ ଦେଇଦେଇଛି ଝୁଣା ସବୁ ଝୁଣା ତ ମରିବ ନା ଭଲ ହେଉଛି ନା ଏଇଟା ବାସ୍ନା ହଉଛି ଆଉ ସିଏ କ'ଣ ମାୟା ଦେଇଦେଇଛି ମାୟା କାଳେ କାୟା ପଲଟି ଦେଉଛି ପୋଡୁଛି ଆଖି ପୋଡୁଛି ବାସ୍ନା ବି କିଛି ଆସୁନି ଆସ୍ତେ ଆସ୍ତେ ସେମିତି କ'ଣ ଲଗାଉଛୁ ହଁ ସେମିତି ଧ ଆଉ ଟିକେ ପଛକୁ କର ଆଉ ଟିକେ ପଛକୁ କର ଆଉ ଟିକେ ପଛ ନିଆଁଟା ତୋତେ ନଈକି ତୋ ଆଡ଼କୁ ଯିବ ପୁରା ଆଉ ଟିକେ ଉପରକୁ କରେ ହାଇଟ୍ କରେ ଏତିକି ଲଗେଇଲେ ବାସ୍ନା ନାହିଁ ଦେ ଚାରିଆଡ଼େ ବୁଲେଇ ବୁଲେଇ ଲଗେଇଦେବୁ କାହିଁ ର ଥୋ ହେଇନି କିଛି ର ଦେଖ ଦେଖ କେମିତି ଲାଗିବ ଦେଖ କେମିତି ଲାଗିବ କିଛି ଦରକାର ନାହିଁ ଆମର ବୁଲେଇ ବୁଲେଇ ଏମିତି ଲଗେଇଦେବୁ ଚାରିପଟେ ଲାଗିଗଲେ ମଝିରେ ଝୁଣା ମନକୁ ଆସିବ ଛେଦୁଛୁ ହାୱା ପଲଟିବ ନା ଏମିତି ଥୋଇବୁ ଏ ମନକୁ ସାଇଜ୍ ରହିଯିବ ତାକୁ କାହିଁ ଆଣୁଛୁ ଏଡ଼ଟା ଜିନିଷ କାହିଁ ଆଣୁଛୁ ଝୁଣା ଦେଇ ସରିଲା ପିଲାମାନେ ସବୁ ଜାଣିବେ ଶିଖିବାକୁ ଟିକେ ପଡ଼ିବ ଏ ହନୁମାନ ଚାଳିଶା ପଡ଼ୁଛି ଗୀତା ପଡ଼ୁଛି ସବୁବେଳେ ତ ଥୋଇଛି କିନ୍ତୁ ହନୁମାନ ଚାଳିଶା ପଡ଼ୁଛି ଗୀତା ପଡ଼ୁଛି ଗୀତା ଫାଳେ ଚିରିକି ସେନ ପଡ଼ିଯାଇଥିଲା ଜୟ ଜଗନ୍ନାଥ ସ୍ୱାମୀ ପତାକା ଭବ ତୁମେ ଝୁଣା ଦେଲୁ ବାହାରେ ତ ଧୂଆଁ ଦେବାନି ଘରେ ଧୂଆଁ ଦେ ଘରେ ଧୂଆଁ ଦେଲେ ମଶା ଫସା ଠାକୁରଙ୍କୁ ଧୂଆଁ ବି ଦେବା ହେବ ମଶା ବି ମରିବ ସରିଲା ତୋ ଗୀତା ଫିତା ପଢ଼େ ମୁଁ ଟିକେ ଯାଉଛି ଟିକେ ଫ୍ରେଶ୍ ହେଇ ବାଥରୁମ୍ ଯିବି ଟିକେ ହଉ ଆଉ କିଛି ନାହିଁ ସବୁ ସରିଲା ତ ଝୁଣା ଦିଆଗଲା ହଉ ଜୟ ଜଗନ୍ନାଥ ମାଛମାନଙ୍କୁ ବି ଖାଇବା ଦିଆଯାଇଛି ତାଙ୍କ କାମ ସରିଯାଇଛି ସରିଲା ସନ୍ଧ୍ୟା ଦେବା ସରିଲା ସୁନ୍ଦରୀ କ'ଣ ଚାଲିଛି କୁରକୁରେ ଖାଉଛୁ କୁରକୁରେ ପାଟି ନା ଆଚ୍ଛା ତାର ସବୁ ବ୍ୟାଗ୍ ରହିଛି ଦେଖୁନୁ ତାର ସବୁ ବ୍ୟାଗ୍ରେ ସବୁ ପଇସା ଚକୋଲେଟ୍ କୁରକୁରେ ଆଇସ୍କ୍ରିମ୍ ଡବାରେ ଚକୋଲେଟ୍ ବସିଛି ନା ହଉ କୁରକୁରେ ପାଟି କର ସାଙ୍ଗମାନେ ସୁନ୍ଦରୀ ଭୋକ ହେଲାଣି ସୁନ୍ଦରୀ ଅର୍ଡ଼ର ଦେଇଛି ମ୍ୟାକ୍ରୋନି ପାସ୍ତା ମ୍ୟାକ୍ରୋନି ପାସ୍ତା ଆଣୁଛି ଆଣୁଛି ଏସି ଲଗେଇ ବସୁଛୁ ମାମା ବସିଥିଲେ ଏବେ ଗଲେ ମ୍ୟାକ୍ରୋନି ପାସ୍ତା ବନେଇବା ପାଇଁ ସୁନ୍ଦରୀ ବଜରେ ଭୋକ ହେଉଛି ଆମର ଆକ୍ଚୁଆଲି ନାଇଟ୍ ଖାନା ସରିଲାଣି ରାତିର ଡିନର୍ ସରିଯାଇଥିଲା ଯାଉଥିଲୁ ଶୋଇବା ପାଇଁ ଯେହେତୁ ସନ୍ଧ୍ୟାବେଳେ ଜଳଖିଆ ଟିକେ ହାଲକା ହେଇଥିଲା ସେଥିପାଇଁ ସୁନ୍ଦରୀ ଆଉଥରେ ଭୋକ ହେଲା ସେ ଆମେ ଆଗ ଖାଇଥିଲେ ପିଲାମାନେ ତ ତାପରେ ଆମେ ଖାଇଲୁ ସେଥିପାଇଁ ତାପରେ ତାକୁ ଟିକେ ଭୋକ ହେଉଛି ତ ମାମା ଯାଇଛନ୍ତି ମ୍ୟାକ୍ରୋନି ପାସ୍ତା କରିବାକୁ ଆଉ କ'ଣ ଖାଏ ନା ମ୍ୟାକ୍ରୋନି ପାସ୍ତା ଚିପ୍ସ ଚୋବେଇ ଥିଲା ମାମା କହିଲା ଗ୍ୟାସ୍ ହେବ ଦେହ ଖରାପ ପାସ୍ତା କରିଦେଉଛି ନା ମ୍ୟାଗି କରିବି ନା ପାସ୍ତା ଇନଷ୍ଟାଣ୍ଟ ପାସ୍ତା ମଗାଇ ରଖା ହେଇଛି ତ ସୁନ୍ଦରୀ ପାଇଁ ଭାଇ ଭଉଣୀ ପାଇଁ ମଗାଇଛି କେତେବେଳେ କ'ଣ ଭୋକ ଫୋକ ହେବ ଦେଖିଆ ମାମା ବନଉଛି କ'ଣ କହିଲୁ ତ ପାସ୍ତା ବନେଇଲ ମୁଁ ଯାହା ଗଲି ସାଙ୍ଗମାନେ କହୁଥିଲି ମୁଁ କହିଲି ଆମର ଖାଇବା ପିଇବା ସରିଯାଇଥିଲା ଆମେ ଶୋଇବାକୁ ଯାଉଥିଲୁ ହଁ ଯାଇଥିଲୁ ସୁନ୍ଦରୀ ତ ଭୋକ ହେଲା ସେମାନେ ଆଗ ଖାଇ ଦେଉଛନ୍ତି ପିଲାମାନେ ନା କ'ଣ କରିବା
ତୁମେ ଏତେ ଶୀଘ୍ର କରିସାରିଲଣି? ଆଗେ ଏଇଟା ପକେଇଦେଲି ମସଲା ଲେଟ୍ ହଉନି ନା। ହଁ ମ୍ୟାଗିର ନା ମ୍ୟାକ୍ରୋନି ପାସ୍ତାଟି ଚିଜି ମ୍ୟାକ୍ରୋନି ପିଜା ଚିଜ ମ୍ୟାଗିର ନେ ଖାଇଦେ। ହଁ ଦେଖୁଛି କ'ଣ ହେଲାନି ନାହିଁ ତାର ପାଟି ଚାଲିବା ଦରକାର। ହଁ ତା ପାଟି କେମିତି ଚାଲୁଛି ସେ ନିଜେ ଚାଲୁଛି କିନ୍ତୁ ଆରେ ନନା ବୁଝିଲେ ମାଛ ମାନଙ୍କୁ ଖାଇବେ ନା ଦିଆହେଇଛି ଦିଆହେଇଛି ଚାଲ ପାସ୍ତା ବନୁଛି ସୁନ୍ଦର ତାର ପାସ୍ତା ସିଝୁଥାଉ ଆମେ ଯିବା। अच्छा और एक बार भूख लगी है खाना दो हैं सुंदरी खेलुची आग खाई दूची आग खाई सांग मैंने शोई पड़ी तापर हजम हो उठी पुणी कहे मुझे खाना चाहिए से जानी मामा कौन पे मामा कौन रखिथे जहाँ जानी मामा पास्ता मैगी सड़ रोचे रात टकल पाटी चलो पेट देखिए तो फाँका तो है पेट फाँका नहीं पार्टी फाँका है ना पार्टी थोड़ा फाँका हो गई देखिया पास्ता बनला ना नहीं ऑरेगानो पड़ो अरे तो देखा वो मुँह देख अच्छा की खुशी रात में परेशान करके खुशी आ रही है इतना खुशी अच्छा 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 बहुत हसी आ रही है हाँ मुझे गड़पड़ हो गातपात तो हेनी सका उठे गातपात करिया मुझे गड़पड़ हो टेबुलटा आणबू खाइबू मुझे गड़पड़ होता है पास्ता रेडी नास्ता मैक्रोनी पास्ता बर्तमान खान पान हम पानी पीओ मामा से बरफ खाइले दिबा पड़े जिन जीवा तो मामा पड़े कौन ला कौन साउंड हो बरफ देखुल केमी धड़ा ना हलदिया पाटा देखल पाटे देखल तो ना मामा बरफ कहला बर्फी हाँ हाँ पानी पानी देलनि पानी पानी देलनि पानी पानी दे ना तलू सब जा बरफ गड़े दौच पानी फानी दवा देले बरफ टे दरकार बेले कैमरा आसो गोटे बोतल कौन अच्छी आउट पानी तो पीदेला ना हाँ भी खटर कौन खाऊ नहीं सुविधा करी खा हाँ टेबुल पकई खा दीपटा गोड़ ये करी खा ना अच्छी ना कंप्यूटर टेबुल अच्छी कंप्यूटर टेबुल अच्छी कंप्यूटर बस खा जो खाऊ खा तो सुविधा देखिए सुंदर गोटे रात चाकणा होगा चाकणा सरीगला कौन है तो से मोबाइल देखे मोबाइल कष्ट आराम से खा मोबाइल गुड़ा कष्ट पाइबनी ना एबे देखला किंतु तथापि शोई पड़े सी तो चल आ कुछ काम नहीं तापर हाँ या पर सेकंड काम होची थर्ड काम होची मामा रे गुटे फास्ट काम होची
ତୁ ନ ଖାଇ କ'ଣ କରୁଛୁ? ତୁ ନ ଖାଇ କ'ଣ କରୁଛୁ? ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଖାଇ କାମ ସାର। ଚକଲେଟ୍ ନେବି? ସାଙ୍ଗମାନେ ଆଜିର ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଜି ପାଇଁ ରହୁଛି, ଜୟ ଶ୍ରୀରାମ।